writing 1 year constantly, it became a whole book. And now I have wrote the whole Ramayana by myself. ଗୋଟିଏ ପଟେ ବାବା ଆଉ ଗୋଟିଏ ପଟେ ମାମା, ମଝିରେ ବସିଛନ୍ତି ବିସ୍ମୟ ବାଳିକା କୋସିନ। ଯେଉଁ ବୟସରେ ପିଲାମାନେ ପିତାମାତାଙ୍କ ନିକଟରେ ଅଳି ଅଝଟ କରନ୍ତି, ସେହି ବୟସରେ ନିଜକୁ ନିଆରା ସାବ୍ୟସ୍ତ କରିଛନ୍ତି ଏହି 8 ବର୍ଷର କୁନି ଝିଅ ଓସିନ। ଓସିନ ସିନା ତୃତୀୟ ଶ୍ରେଣୀରେ ପଢ଼ନ୍ତି, ହେଲେ ଆତ୍ମସଂଯମ ଓ ଶୃଙ୍ଖଳାକୁ ମାନି ଏବେ ଏକ ପୁସ୍ତକ ଲେଖକ ହୋଇପାରିଛନ୍ତି। ତାଙ୍କ ଦ୍ୱାରା ଲିଖିତ ପ୍ରଥମ ରାମାୟଣ ପୁସ୍ତକ ନିକଟରେ ପ୍ରକାଶ ପାଇଛି। ବାବା ଓ ମାମାଙ୍କ ହାତରେ ନିଜ ଲିଖିତ ପୁସ୍ତକ ଦେଖି ଆତ୍ମହରା ହୋଇଛନ୍ତି ଓସିନ। ଲକ୍ଡାଉନ୍ ସମୟରେ ଟେଲିଭିଜନରେ ପ୍ରସାରିତ ହେଉଥିବା ରମାନନ୍ଦ ସାଗରଙ୍କ ରାମାୟଣ ଦେଖି କ'ଣ ବୁଝିଲ ଲେଖିବାକୁ କହିଥିଲେ ଓସିନଙ୍କ ବାପା ଗୋପାଳକୃଷ୍ଣ ସାହୁ। ଓସିନ ମଧ୍ୟ ଏଥିରେ ଆଗ୍ରହ ଦେଖାଇଥିଲେ। ପରଦା ଉପରୁ ଚିତ୍ର ଓ ଚରିତ୍ରମାନଙ୍କୁ ବୁଝିବା ପରେ ଆରମ୍ଭ କରିଥିଲେ ଲେଖା। ନିରବଚ୍ଛିନ୍ନ ଭାବେ ବର୍ଷେ ଲେଖିବା ଭିତରେ ତାଙ୍କର ଭାବ, ଭାଷା ଓ ଶବ୍ଦ ସଜାଇବାରେ ଦକ୍ଷତା ଆସିଯାଇଥିଲା। ଓସିନଙ୍କ ବାପା ଗୋପାଳବାବୁ କହନ୍ତି, ଓସିନ ପିଲାଟି ବେଳୁ ଟିକେ ଭିନ୍ନ, କ୍ରୀଡ଼ା ପ୍ରତି ପିଲାବେଳୁ ଦେଖାଇ ଆସିଛନ୍ତି ଉତ୍ସାହ। ତାଙ୍କୁ ଯେତେବେଳେ 6 ବର୍ଷ ବୟସ, ସେତେବେଳେ ସାଇକେଲିଂ କରି ସେ ଲିଙ୍ଗରାଜ ମନ୍ଦିରରୁ 61 କିଲୋମିଟର ଦୂର କୋଣାର୍କରେ 5 ଘଣ୍ଟା 20 ମିନିଟ୍ ସମୟରେ ପହଞ୍ଚିଥିଲେ। ଟିଭିରୁ ରାମାୟଣ ଦେଖି ସେ ଏକ ବହି ଲେଖି ଦେଇଥିବାରୁ ମୁଁ ଗର୍ବିତ। ଏଇ ଯେଉଁ ତାର ରାଇଟିଂ ସ୍କିଲ୍ ଲାଷ୍ଟ 1.5 ବର୍ଷ ହେଲା ମୁଁ ଜଷ୍ଟ ଅବଜର୍ଭ କଲି, କାହିଁକିନା ଆମେ ଯେଉଁ ଟୁର୍ରେ ଯାଉ ସିଏ ଛୋଟ ଛୋଟ ବ୍ଲଗ୍ ଲେଖେ। ପ୍ରଥମେ ମୁଁ ଦେଖିଲି ସିଏ ମାନେ ଭେରି ଟୁ ଦ ପଏଣ୍ଟ, ମାନେ ରାମ ଗଲେ ଆସିଲେ ଖେଳିଲେ ଏମିତି ଲେଖୁଥିଲେ। ବଟ୍ ଓଭର ଦ ପିରିୟଡ଼ ମୁଁ ଦେଖିଲି ଗୋଟେ ମାସେ ଖଣ୍ଡେ ଲେଖିଲା ପରେ ଦ ରାଇଟିଂ ସ୍କିଲ୍ ଚେଞ୍ଜ ଡେ ଲଟ୍, ସେ ବିକମ୍ସ ବହୁତ ଡେସ୍କ୍ରିପ୍ଟିଭ ହୋଇଗଲା। ନିହାତି ଝିଅ ପାଇଁ ତ ବହୁତ ଗର୍ବିତ, କାହିଁକିନା ପ୍ରୋବାବ୍ଲି ଆଇ ଏମ୍ ବ୍ଲେସ୍ ଟୁ ଗେଟ୍ ଏ କିଡ୍ ଲାଇକ୍ ଦ୍ୟାଟ୍, କାହିଁକିନା ତାକୁ କେବେ କିଛି ସେଲ୍ଫ ମାନେ କରିବାକୁ ପଡ଼େନି, କାହିଁକିନା ସି ଇଜ୍ ଏ ସେଲ୍ଫ ଗାଇଡେଡ୍ ଚାଇଲ୍ଡ ଫ୍ରମ୍ ଦ ଭେରି ବିଗିନିଂ। ଓସିନ ଏବେ ଜଣେ କୁନି ଲେଖକ, କିନ୍ତୁ ଏତିକିରେ ସୀମିତ ନୁହେଁ ତାଙ୍କର ପରିଚୟ। ଶବ୍ଦକୁ ଶବ୍ଦ ଯୋଡ଼ି ଚମତ୍କାର ଲେଖିବା ସହିତ ଚିତ୍ରକର ଭାବେ ରହିଛି ତାଙ୍କର ଅଭିଜ୍ଞତା। ନିଜ ବହିର ସମସ୍ତ ଚିତ୍ର ଆଙ୍କିଛନ୍ତି ଓସିନ। ଟେଲିଭିଜନ ପରଦାରେ ଭେଟୁଥିବା ଚରିତ୍ରଙ୍କ ଚିତ୍ର ଆଙ୍କିବାରେ ତାଙ୍କର ଆଗ୍ରହ ତାଙ୍କୁ ଏତେ ବାଟରେ ପହଞ୍ଚାଇ ଦେଇଛି। ଲେଖିବା, ପଢ଼ିବା, ସାଇକେଲିଂ କରିବା, ସନ୍ତରଣ କରିବାରେ ତାଙ୍କର ଆଗ୍ରହ ଯୋଗୁଁ ତାଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ। ଏହା ସହିତ ୟୁରୋ କିଡ୍ସ, ଭିଜନ କେୟାର ମାରାଥନ, SBI ମାରାଥନରେ ଭାଗ ନେଇ ସେ ଅନେକ ପଦକ ହାସଲ କରିଛନ୍ତି। ଓସିନଙ୍କ ମା' ଶର୍ମିଷ୍ଠା ପଟ୍ଟନାୟକ କହନ୍ତି, ମୋ ପରି ଜଣେ କର୍ମଜୀବୀ ମାଆଙ୍କ ପାଇଁ ଆତ୍ମଶୃଙ୍ଖଳା ଥିବା ଏଭଳି ଝିଅ ଭଗବାନଙ୍କର ଏକ ଆଶୀର୍ବାଦ। ଓସିନ କହନ୍ତି, ମୁଁ 84 ଅଧ୍ୟାୟ ଦେଖି ରାମାୟଣ ଲେଖିଛି, ପ୍ରତିଟି ଶିରୋନାମାକୁ ନେଇ ଚିତ୍ର କରିଛି, ଭବିଷ୍ୟତରେ ମୁଁ ପ୍ରଧାନମନ୍ତ୍ରୀ, ଅଭିନେତା ଓ ଆଥଲେଟ୍ ହେବାର ଲକ୍ଷ୍ୟ ରଖିଛି। ମୋତେ ମୋ ବାପା କହିଲେ ଦେଖିକି ମାନେ ଯାହା ଦେଖି ମାନେ ଦେଖି ଓ ଯାହା ବୁଝୁଛୁ ଲେଖେ। ମୋତେ ସୁଇମିଂ ଭଲ ଲାଗେ, ରନିଂ ଭଲ ଲାଗେ, ସାଇକେଲିଂ ଭଲ ଲାଗେ, ପେଣ୍ଟିଂ ଭଲ ଲାଗେ, ଡ୍ରଇଂ ଭଲ ଲାଗେ, ରାଇଟିଂ ଭଲ ଲାଗେ, ସେମିତି ସବୁ ଭଲ ଲାଗେ। ତାହେଲେ ଫ୍ରି ରହୁଛୁ, ତୁମେ କିଛି ମାନେ ଏକ୍ସଟ୍ରା ଆକ୍ଟିଭିଟିଜ୍ କରୁଛୁ, ସେ ତୁମର ଟାଇମ୍ ପାସ୍ ମାନେ କିଛି ଗୋଟେ ଭଲ କାମ କରିବ, ଖାଲି ଖେଳିଲେ କିଛି କାମ ହେବନି। ବଡ଼ ହେଲେ ମୋତେ ଆକ୍ଚୁଆଲି 3ଟା ଜିନିଷ ହେବାର ଅଛି, ଗୋଟେ ସ୍ପୋର୍ଟ ଆଥଲେଟ୍, ଗୋଟେ ରାଇଟର୍ ଆଉ ଗୋଟେ ପ୍ରାଇମ୍ ମିନିଷ୍ଟର। ମୁଁ କେବେ ସ୍ପେଶାଲି ଭାବିନଥିଲି, ମୁଁ ଖାଲି ଜଷ୍ଟ ଭାବୁଥିଲି ହଁ ସେ ଗୋଟେ ଦେଖିକି କିଛି ଲେଖୁଛି, ଗୋଟେ ଟାଇମ୍ ପାସ୍ ପାଇଁ ଇଏ ତାକୁ ଏଙ୍ଗେଜ୍ କରିଛନ୍ତି। କିନ୍ତୁ ଆଫ୍ଟର ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କନ୍ସିଷ୍ଟେଣ୍ଟ ଏଫର୍ଟ ଅଫ୍ 1 ଇୟର୍ ମାନେ ଯେତେବେଳେ ଆମେ ଜାଣିଲୁ ସେ ପୁରା ରାମାୟଣଟା ଲେଖିଦେଲା, ତ ମାନେ ରିଏଲି ମାନେ ଆଇ ଏମ୍ ପ୍ରାଉଡ଼୍ ଅଫ୍ ହର୍। କୁନି ହାତରେ ତୁଳି ଆଉ କଲମ, ବଡ଼ ସ୍ୱପ୍ନ ଦେଖି ବଢ଼ୁଛନ୍ତି ଆଗକୁ। 8 ବର୍ଷ ବୟସରେ ନିଜ ଭାଷାରେ ରାମାୟଣ ଲେଖି ପାଇଛନ୍ତି ବିସ୍ମୟ ବାଳିକାର ପରିଚୟ। ଆଗକୁ ତାଙ୍କଠାରୁ କରିହେଉଛି ଅନେକ ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।